କେନିଆରେ ପ୍ରଳୟଙ୍କାରୀ ବନ୍ୟା ଯୋଗୁଁ 267 ଜଣଙ୍କ ଜୀବନ ଯାଇସାରିଲାଣି ଆଉ ସାହାଯ୍ୟର ହାତ ବଢ଼ାଇ ଭାରତ ପଠାଇଛି 40 ଟନ୍ ରିଲିଫ୍ ସାମଗ୍ରୀ। ତେବେ ପ୍ରଥମ ପର୍ଯ୍ୟାୟରେ 22 ଟନ୍ ରିଲିଫ୍ ସାମଗ୍ରୀ ଦିଆଯାଇଛି। ଏଥିରେ ଟେଣ୍ଟ, ସ୍ଲିପିଂ ବ୍ୟାଗ୍, ମ୍ୟାଟ୍, କମ୍ବଳ, ବିଦ୍ୟୁତ୍ ଉତ୍ପାଦନ ସେଟ୍, ଖାଇବା ପାଇଁ ଖାଦ୍ୟ, ମୌଳିକ ସ୍ୱଚ୍ଛତା କିଟ୍ ଇତ୍ୟାଦି ରହିଛି। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 18 ଟନ୍ ଚିକିତ୍ସା ସହାୟତା ସାମଗ୍ରୀ ଦିଆଯାଇଛି, ଯେଉଁଥିରେ ଆବଶ୍ୟକ ସର୍ଜିକାଲ ଉପକରଣ ଅନ୍ତର୍ଭୁକ୍ତ ରହିଛି। ଚିକିତ୍ସା ସହାୟତା ସାମଗ୍ରୀ ମଧ୍ୟରେ ଶିଶୁ ଖାଦ୍ୟ, ଜଳ ବିଶୋଧନ ଏବଂ ମଶା ଘଉଡ଼ାଇବା ପାଇଁ ଆବଶ୍ୟକ ବସ୍ତୁ, ମ୍ୟାଲେରିଆ ଓ ଡେଙ୍ଗୁ ଡାଇଗ୍ନୋଷ୍ଟିକ୍ କିଟ୍, ବିଷ ବିରୋଧୀ ଚିକିତ୍ସା ସହ ବିଭିନ୍ନ ପ୍ରକାରର ପରୀକ୍ଷଣ କିଟ୍ ଆଦି ଅନ୍ତର୍ଭୁକ୍ତ ରହିଛି। ମିଳିଥିବା ସୂଚନା ଅନୁଯାୟୀ ଆଫ୍ରିକୀୟ ଦେଶର 47 କାଉଣ୍ଟି ମଧ୍ୟରୁ 38ଟି ପ୍ରଭାବିତ ହୋଇଛି। କେନିଆ ସରକାରଙ୍କ ତଥ୍ୟ ମୁତାବକ ବିନାଶକାରୀ ବନ୍ୟାରେ ଏପର୍ଯ୍ୟନ୍ତ 267 ଲୋକଙ୍କର ମୃତ୍ୟୁ ହୋଇସାରିଲାଣି ଏବଂ ପାଖାପାଖି 280,000 ଲୋକେ ବିସ୍ଥାପିତ ହୋଇଛନ୍ତି। ଏହାରି ଭିତରେ କେନିଆର ବନ୍ୟା ପ୍ରଭାବିତ ଅଞ୍ଚଳରେ ରିଲିଫ୍ ଏବଂ ପୁନର୍ବାସ ପାଇଁ ଭାରତ 40 ଟନ୍ ରିଲିଫ୍ ସାମଗ୍ରୀ ପଠାଇଛି। ଏହା ପୂର୍ବରୁ ମଧ୍ୟ ମେ 10 ତାରିଖରେ ଭାରତୀୟ ନୌସେନାର ଜାହାଜ ସୁମେଧା ଦ୍ୱାରା କେନିଆକୁ ରିଲିଫ୍ ସାମଗ୍ରୀ ଗୋଟିଏ ଭାଗ ପଠାଯାଇଥିଲା। ତେବେ ବନ୍ୟା ଯୋଗୁଁ ହୋଇଥିବା କ୍ଷୟକ୍ଷତି ଏବଂ ବିନାଶ ପାଇଁ ଭାରତ କେନିଆ ସରକାର ଓ ଲୋକମାନଙ୍କ ପ୍ରତି ଗଭୀର ସମବେଦନା ଜଣାଇଛି।